ଭାଇ ମାନଙ୍କୁ ବହୁତ ଧନ୍ୟବାଦ। ସମୟ ବହୁତ ମୂଲ୍ୟବାନ, ନିଜର ବହୁତ ସମୟ ବାହାର କରିକି ଆସୁଛନ୍ତି ଏଠିକି, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି କେବେ ଦେଖା ହେବ, ଏଠି ନ ଦେଖାହେଲେ ପୁରୀରେ ଦେଖା ହେବ, କେଉଁଠି ଗଲେ ବି ଦେଖା ହେବ ନିହାତି, ହେ ନା? ତ ଚାଲ ଯିବା। ଚେଷ୍ଟା ପରେ ଚେଷ୍ଟା ଜାରି ରଖିଲେ ଅସମ୍ଭବ କିଛି ନୁହେଁ, ଦୃଢ଼ ଉଦ୍ୟମର ମନୋବଳ ଥିଲେ ଆମେ ଆକାଶ ପାରିବା ଛୁଏଁ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କହୁଛୁ ସେହିପରି ବ୍ୟକ୍ତି ବିଶେଷଙ୍କ କଥା, ଯିଏକି ଖରା ବର୍ଷା ଶୀତକୁ ଖାତିର ନ କରି ପ୍ରତିକୂଳ ପରିସ୍ଥିତିରେ ଘାତ ପ୍ରତିଘାତ ଭିତରେ ଆଜି ଭାରତକୁ ସାଇକେଲ ଯୋଗେ ପରିକ୍ରମା କରିଛନ୍ତି। ଉଦ୍ଦେଶ୍ୟ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁର ବାର୍ତ୍ତା। ଆଉ କିଛିଦିନ ପରେ ତାଙ୍କର ସଚେତନତାର ଯାତ୍ରା ଶେଷ ହେବ ପୁରୀ ବଡ଼ଦାଣ୍ଡରେ। ବୟସ 26, ନାମ ସତ୍ୟବ୍ରତ ଦାସ, ଘର ଭୁବନେଶ୍ୱର ଫୁଲଲଖରା। ମହାନ ଚିନ୍ତାଧାରା, ଦୃଢ଼ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଆଗରେ ଆଜି ଅନେକ ରାସ୍ତା ତାଙ୍କୁ ସ୍ୱଳ୍ପ ବାଟ ପରି ଲାଗୁଛି। ଦେଶକୁ ପରିବର୍ତ୍ତନ କରିବାର ନିଶା, ଯେମିତି ଅମ୍ଳଜାନ ଅଭାବରୁ କାହାର ଜୀବନ ନଯାଉ, ଗଛଟିଏ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ପାଣିପାଗର ପରିବର୍ତ୍ତନ ହେତୁ ତାଙ୍କର ଏହି ନିଆରା ପ୍ରୟାସ। ସେ ଭାରତର 25 ରାଜ୍ୟ ଅତିକ୍ରମ କରି ଜଳେଶ୍ୱରରେ ପହଞ୍ଚି ପୁରୀ ଅଭିମୁଖେ ଗସ୍ତ ସମୟରେ ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପର୍ ୟୁ ଫାଉଣ୍ଡେସନ ତାଙ୍କ ପାଖରେ ପହଞ୍ଚି ସମ୍ବର୍ଦ୍ଧିତ କରି ତାଙ୍କ ମନୋବଳକୁ ଦୃଢ଼ କରିଛନ୍ତି। ଏବଂ ସଂଗଠନ ଏତାଦୃଶ କାର୍ଯ୍ୟକୁ ବେଶ ପ୍ରଶଂସା କରିଥିଲେ ସତ୍ୟବ୍ରତ ଦାସ। ଆସନ୍ତୁ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରିବା, ନଚେତ୍ ସମାଜ ପାଇଁ ଭଲ କାର୍ଯ୍ୟ କରୁଥିବା ଲୋକଙ୍କୁ ଉତ୍ସାହିତ କରିବା। ନମସ୍କାର, ମୋ ନାଁ ହେଉଛି ସତ୍ୟବ୍ରତ ଦାସ, ଘର ଭୁବନେଶ୍ୱର ଫୁଲନଖରାରେ ଅଛି। ତ ମୁଁ 5 April 2022 ମୋ ରାଇଡ଼ଟା ଷ୍ଟାର୍ଟ କରିଥିଲି ସାଇକେଲ ଯୋଗେ ପୁରା ଭାରତ ଯାତ୍ରା। ତ ଏହାର ଉଦ୍ଦେଶ୍ୟ ଥିଲା କି ମାନେ ସେଭ୍ ଦ ଟ୍ରିଜ୍, ସେଭ୍ ଦ ଆର୍ଥ ଉପରେ, ଯେମିତିକି ଲୋକଙ୍କୁ ଜ୍ୟାଦା ବେଶୀରୁ ବେଶୀ ଏନକରେଜ୍ କରିବା ଗଛ ଲଗାଇବା ଉପରେ, ଆଉ ପାଣିପାଗ ପରିବର୍ତ୍ତନକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା। ଦିନକୁ ଦିନ ଗ୍ଲୋବାଲ୍ ୱାର୍ମିଂ ବଢ଼ି ବଢ଼ି ଚାଲିଛି, ଆପଣ ଦେଖିପାରୁଥିବେ ଟେମ୍ପରେଚର୍ ବି ବଢ଼ି ବଢ଼ି ଚାଲିଛି। ତ ଆମେ ଯାତ୍ରାଟା ଷ୍ଟାର୍ଟ କରିଥିଲି ପୁରୀରୁ 5 April, ତ ଏଇଟା ଆଜି ପର୍ଯ୍ୟନ୍ତ ହୋଇଗଲା। ବର୍ତ୍ତମାନ ହେଉଛି ଆଜି 5 October, ତ 6 ମାସର ଯାତ୍ରା। ଆଜି ମୁଁ ବର୍ତ୍ତମାନ ଅଛି ଜଳେଶ୍ୱରରେ, ଆ ଭିତରେ ମୁଁ 25 ଷ୍ଟେଟ୍ ବୁଲିଛି, ଯେମିତିକି ଆପଣଙ୍କ ସାଉଥ୍ ହୋଇଗଲା, ୱେଷ୍ଟ ଆଉ ନର୍ଥ। ନର୍ଥର ମୁଁ ଯାଇଛି ଆପଣଙ୍କର ଲଦାଖ ହୋଇକି ଜାମ୍ମୁ କାଶ୍ମୀରରେ ଟ୍ରିପ୍ ଏଣ୍ଡ କରିଥିଲି ସେଠି ଅଫିସିଆଲି, ଆଉ ଦେନ୍ ଏବେ ଆସୁଛି ମୁଁ ବର୍ତ୍ତମାନ ଜଳେଶ୍ୱର ଅଛି, ଏବେ ଏଣ୍ଡିଂ କରିବି ପୁରୀରେ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବହୁତ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ମୁଁ ଜଳେଶ୍ୱର ଅଛି, ଜଳେଶ୍ୱର ହେଲ୍ପର୍ ୟୁ ଫାଉଣ୍ଡେସନ୍ ତରଫରୁ ବର୍ତ୍ତମାନ ଏଠି ଗୋଟେ ପ୍ରୋଗ୍ରାମ୍ ଚାଲିଛି, ବହୁତ ବହୁତ ଖୁସି ଲାଗୁଛି। ଆଉ ଏଇ ସପୋର୍ଟ ଆଉ ଏନକରେଜ୍ ଏମିତି କଣ୍ଟିନ୍ୟୁ ଥାଉ, ଆଗକୁ ଆଗକୁ ବହୁତ ବହୁତ ମାନେ ଏମିତି କାମ କରିବାର ଅଛି। ତ ଜୟ ହିନ୍ଦ। ଗଛ ଲଗାଅ, ପରିବେଶକୁ ବଞ୍ଚାଅ, ଏଇ ବାର୍ତ୍ତା ନେଇ ସତ୍ୟବ୍ରତ ଦାସ ସାରା ଭାରତ ପରିକ୍ରମା କରିଛନ୍ତି, ସାରା ଭାରତ ସେ ବୁଲିଛନ୍ତି। ଗୋଟେ ସୁନ୍ଦର ମେସେଜ୍ ନେଇ ତାଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର ଚିନ୍ତାଧାରାକୁ ସଫଳ କରିବା ପାଇଁ ଆଜିର ଯୁବପିଢ଼ି ଆଗକୁ ଆସିବା ଦରକାର। ଏଇ ବାର୍ତ୍ତା ନେଇ ଆଜି ବି ଆମେ ଏ ଗ୍ରାମବାସୀ ଏବଂ ଆମର ଜେଜେ ଏ ସମସ୍ତଙ୍କ ସହଯୋଗରେ ଆଜି ଗଛ ବହୁତ ବଡ଼ ବଡ଼ ହୋଇଛି, ଖୁସି ଲାଗୁଛି। ପୁଣି ଏହି ଲାଇନ୍ରେ ଆମେ 2 ଗଛ ଆଜି ପୁଣି ପୋତିଲୁ ସତ୍ୟବ୍ରତ ନାମରେ। ଜୟ ଜଗନ୍ନାଥ। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।